ଏକଜୁଟ ହୋଇଛେ କାହା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ସମସ୍ତେ ଦେଖୁଥିଲେ ସମସ୍ତେ ନିଜେ ବି ସାହାଯ୍ୟ ପାଇବା ଆସିବା ଆମର ଖେଳ ଏକା ସାଙ୍ଗରେ ହାତ ଉଠେଇ ଧରିଲେ ନିଶ୍ଚିତ ଭଲ ଲାଗିବ କାରଣ ସମସ୍ତେ ସମୟ ଏଇଭଳି ସମୟ ଆସିବାରେ ଏହି ସମସ୍ତେ ଆମେ ଏକାଠି ବସିପାରିବାରେ ଏଭଳି ସୁବର୍ଣ୍ଣ ସୁଯୋଗ ଆମେ ପାଇବାରେ जहाँफल सरकार आम बुझुना समस्त एक सब भाई मैंने सरकार पाखे पहुँच पारे।